ଏବେ ଯୋଉ ଏସଆଇଆର ସର୍ଭେ ଚାଲିଛି, ଆପଣମାନେ ଦେଖୁଛନ୍ତି କୋଉ ପ୍ରକାର କ୍ରିଟିକାଲ ପରିସ୍ଥିତିରେ ଭୋଟରଙ୍କୁ ପାଇବା କଷ୍ଟ ହଉଛି। ଫିର ବି ରାତି 1, 2ଟା ପର୍ଯ୍ୟନ୍ତ ଆମକୁ ବିଏମସି ଅଫିସରେ ବସେଇ କାମ କରାଯାଉଛି। ଆପଣଙ୍କ ମାଧ୍ୟମରେ ଆମେ ଭାରତ ସରକାରଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ଯଦି ଏ ଦାବି ଗୁଡ଼ିକ ସରକାର ଖୁବ ଶୀଘ୍ର ଆ ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଯୋଜନା କରିଛୁ, ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ ଖୁବ ବଡ ଧରଣର ଆନ୍ଦୋଳନ କରିବାକୁ ଆମେ ପଛେଇବୁ ନାହିଁ। ସେଥିପାଇଁ ଯାହା ପରିସ୍ଥିତି ହବ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଦାୟୀ ରହିବେ। ଯେ ଭାରତ ବର୍ଷରେ ଯୋଉ କାମ କରୁଥିବା ସମସ୍ତ ଶ୍ରମିକ, ଠିକା ଶ୍ରମିକ ଏବଂ ଆମେ ଯୋଉମାନେ ଅଙ୍ଗନବାଡି କର୍ମୀ ଅଛୁ, ସ୍କିମ୍ ୱାର୍କର ଭାବରେ ଆମକୁ ନିଆଯାଉଛି। ଆପଣମାନେ ଜାଣିଛନ୍ତି, କୌଣସି ସ୍କିମ୍ 50 ବର୍ଷ ରହେ ନାହିଁ। 50 ବର୍ଷ ପୁରି ଆଜି 51 ବର୍ଷରେ ପହଞ୍ଚିଲାଣି। ଆମକୁ ସେଇ ସ୍କିମ୍ ୱାର୍କର ଭାବରେ ନିଆଯାଉଛି। କିନ୍ତୁ ଆମେ ଯେତେବେଳେ କାମ କରୁଛୁ, ସରକାରଙ୍କର ସମସ୍ତ ବିଭାଗର କାମ ଆପଣମାନେ ଦେଖିଛନ୍ତି, ଆମେ ସବୁ କାମ କରୁଛୁ। ଏବେ ଯୋଉ ଏସଆଇଆର ସର୍ଭେ ଚାଲିଛି, ଆପଣମାନେ ଦେଖୁଛନ୍ତି କୋଉ ପ୍ରକାର କ୍ରିଟିକାଲ ପରିସ୍ଥିତିରେ ଭୋଟରଙ୍କୁ ପାଇବା କଷ୍ଟ ହଉଛି। ଫିର ବି ରାତି 1, 2ଟା ପର୍ଯ୍ୟନ୍ତ ଆମକୁ ବିଏମସି ଅଫିସରେ ବସେଇ କାମ କରାଯାଉଛି। ତେଣୁ ସରକାର ଜାଣିବା ଦରକାର, ଆମେ ସରକାରଙ୍କ ପାଖରେ ପୂର୍ବରୁ ଏଇ ଭାରତୀୟ ମଜଦୁର ସଂଘର ନିଷ୍ପତ୍ତିରେ ଜିଲ୍ଲାପାଳଙ୍କ ଜରିଆରେ, ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଭାରତ ସରକାରଙ୍କୁ ଦାବି ପତ୍ର ଦେଇଥିଲୁ ଯେ ସ୍କିମ୍ ଉଠାଯାଉ, 50 ବର୍ଷ ସ୍କିମ୍ ଉଚ୍ଛେଦ କରାଯାଉ, ଆମକୁ ଶ୍ରମିକର ମାନ୍ୟତା ଦିଆଯାଉ, ଆମକୁ ସୋସିଆଲ ସିକ୍ୟୁରିଟି ପ୍ରଦାନ କରାଯାଉ, ଇଏସଆଇ, ପିଏଫ ଆମ ପାଇଁ ଲାଗୁ କରାଯାଉ ଏବଂ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ଯେ ଅଙ୍ଗନବାଡି କର୍ମୀ ଗ୍ରାଚୁଟି ପାଇବା ହକ୍। ଆପଣମାନେ ଦେଖନ୍ତୁ, ଆଜି ଗୁଜୁରାଟ, ଏବେ ଆନ୍ଧ୍ରପ୍ରଦେଶକୁ ନିକଟରେ ଗୋଟେ ସପ୍ତାହ ପୂର୍ବରୁ ସିଏ ବି ଗ୍ରାଚୁଟି ଘୋଷଣା କରିଛନ୍ତି, ଅଙ୍ଗନବାଡି କର୍ମୀ ମାନଙ୍କୁ ଗ୍ରାଚୁଟି ଦିଆଯିବ। ମହାରାଷ୍ଟ୍ର ସରକାର ମଧ୍ୟ ଗ୍ରାଚୁଟି ପ୍ରଦାନ କରିଛନ୍ତି। ତେଣୁ ଆଜି ଏଇ ସାମ୍ବାଦିକ ସମ୍ମିଳନୀରେ ଆମେ ଆପଣମାନଙ୍କ ଜରିଆରେ ଭାରତ ସରକାରଙ୍କୁ ସୂଚନା ଦବାକୁ ଚାହୁଁଛୁ ଯେ ଆମେ ଯୋଉ ପ୍ରକାର କାମ କରୁଛୁ, ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ଯେ ଆମେ ଶ୍ରମିକର ଅନ୍ତର୍ଭୁକ୍ତ ହବା ଦରକାର, ଏ ସ୍କିମ୍ ଉଚ୍ଛେଦ ହବା ଦରକାର, ଆମକୁ ଯୋଉ 15 ଦିନ ଗ୍ରାଚୁଟି ସରକାର ରଖିଛନ୍ତି, ଭାରତୀୟ ମଜଦୁର ସଂଘ ସରକାରଙ୍କ ପାଖରେ ଦାବି ରଖିଛନ୍ତି, ସେଟା 30 ଦିନକୁ କାଉଣ୍ଟ କରାଯାଇ ଗ୍ରାଚୁଟି ଦିଆଯାଉ ଏବଂ ଆମକୁ ସ୍କିମ୍ ୱାର୍କର ଭାବରେ ଉଚ୍ଛେଦ କରି ଶ୍ରମିକର ମାନ୍ୟତା ଦିଆଯାଉ, ଆମକୁ ରେଗୁଲାର କରାଯାଉ ଏବଂ ମାସିକ ବେତନ 30,000 ପ୍ରଦାନ କରାଯାଉ। ଆପଣଙ୍କ ମାଧ୍ୟମରେ ଆମେ ଭାରତ ସରକାରଙ୍କୁ ଜଣେଇ ଦବାକୁ ଚାହୁଁଛୁ, ଯଦି ଏ ଦାବି ଗୁଡ଼ିକ ସରକାର ଖୁବ ଶୀଘ୍ର ଆ ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଯୋଜନା କରିଛୁ, ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ ଖୁବ ବଡ ଧରଣର ଆନ୍ଦୋଳନ କରିବାକୁ ଆମେ ପଛେଇବୁ ନାହିଁ। ସେଥିପାଇଁ ଯାହା ପରିସ୍ଥିତି ହବ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଦାୟୀ ରହିବେ।